ଗାଡ଼ି ଛକରେ ଅଜଣା ଗାଡ଼ି ଧକ୍କାରେ 8 ଗୋଟି ଗାଈଙ୍କ ମୃତ୍ୟୁ। ଜୁଜୁମରା ଥାନା ଅନ୍ତର୍ଗତ ସମ୍ବଲପୁର କଟକ ଜାତୀୟ ରାଜପଥ ଅମଲିପାଣି ଛକରେ ଅଜଣା ଗାଡ଼ି ଧକ୍କାରେ 8 ଗୋଟି ଗାଈଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳୁ ଜାତୀୟ ରାଜପଥ ଅମଲିପାଣି ଛକରେ 8 ଗୋଟି ଗାଈଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇ ସ୍ଥାନୀୟ ଲୋକେ ଜୁଜୁମରା ପୁଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବିଳମ୍ବିତ ରାତିରେ ଆମଲିପାଣି ଛକରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ଗାଡ଼ି ଧକ୍କାରେ ଗାଈମାନଙ୍କ ମୃତ୍ୟୁ ହୋଇଛି ବୋଲି ପୁଲିସ ସୂଚନା ଦେଇଛି। ଆମଲିପାଣି ଜାତୀୟ ରାଜପଥ ଉପରେ 8ଟି ଗାଈଙ୍କ ମୃତ୍ୟୁ ଘଟଣାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଜୁଜୁମରା ପୁଲିସ ଉପସ୍ଥିତିରେ 8 ଜଣ ଗାଈଙ୍କ ମୃତଦେହଗୁଡ଼ିକୁ ଜାତୀୟ ରାଜପଥରୁ ଉଦ୍ଧାର କରାଯାଇ ହଟାଇ ଦିଆଯାଇଛି। ଏହାସହ ପୁଲିସ ତାର ଅଧିକ ତଦନ୍ତ ଜାରି ରଖିଥିବା ପୁଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଏସ୍ପି ନ୍ୟୁଜ୍।